ପୁଣି ଆଜି ଦେଖିବା ନାସ୍ତିକ ଯୋଗ। ପୁଣି ଆରମ୍ଭ କରିବା ସିଂହ ଲଗ୍ନରୁ। ସିଂହ ଲଗ୍ନରେ ରହିଲେ ରାହୁ ଯେଉଁ ଭାଇ ଭଉଣୀଙ୍କର, ଅଷ୍ଟମରେ ମଙ୍ଗଳ, ଷଷ୍ଠରେ କିମ୍ବା ଷଷ୍ଠରେ ମଙ୍ଗଳ ରବି ରାହୁ କିମ୍ବା ପଞ୍ଚମରେ ଶନି ବା ଲଗ୍ନାଧିପତି ନିଚା, ଲଗ୍ନାଧିପତି ନିଚା ଏବଂ ଅଷ୍ଟମରେ ମଙ୍ଗଳ ମୀନ ଘରେ କିମ୍ବା ମକର ଘରେ ମଙ୍ଗଳ ରବି ରାହୁ, ବୃହସ୍ପତି ଘରେ ଶନି, ସେ ଲୋକଟି ନାସ୍ତିକ ହୁଏ। ସେ ଜମା ଆସ୍ତିକ ହେଇପାରିବନି। ତା ତ ଗ୍ରହ ସ୍ଥିତି ନାହିଁ, ସେ କ'ଣ କରିବ? ତା ମୁଣ୍ଡ ଏପଟ ସେପଟ ବସେ, ଯାହା ପାଇବ ତାହା ଖାଇବ, ଯେଉଁଠି ପାଇବ ସେଠି ବସିବ, ଯେଉଁଠି ପାଇବ ସେଠି ଗପିବ। ହେଲା ସିଂହ ଲଗ୍ନ। ଏ ଜାତକ ଟିକେ ଦେଖିବେ ଭାଇ ଭଉଣୀମାନେ। ଯଦି କନ୍ୟା ଲଗ୍ନ ହେଲା କୌଣସି ଭାଇ ଭଉଣୀର, ଲଗ୍ନାଧିପତି ବୁଧ ସପ୍ତମରେ ନିଚ ଥିବେ କେତୁ ସହିତ ଏବଂ ଲଗ୍ନରେ ଥିବେ ରାହୁ, ପଞ୍ଚମରେ ଥିବେ ମକର ଘରେ ମଙ୍ଗଳ ରବି ରାହୁ, ସିଏ ଭାଇ ବା ଭଉଣୀଟି ନାସ୍ତିକ ହୁଏ। ସେ ଆସ୍ତିକ ନୁହଁ। ପଞ୍ଚମରେ ମଙ୍ଗଳ ରବି ରାହୁ ରହିଲେ ଧର୍ମକୁ ଅନେଇବ ନାହିଁ। ଜଗନ୍ନାଥ ମନ୍ଦିର ଦେଇକରି 20 ଥର ପୁରୀ ଯାଉଥିବ, ମନ୍ଦିର ହେ ମୋର ମନ୍ଦିର ଯିବା କ'ଣ ଦରକାର, ମୋର ଆବଶ୍ୟକ ନାହିଁ। ସେ ମନ୍ଦିରକୁ ଯିବ ନାହିଁ। ସେ କହିବ ମୋର ସେଇଟା ଇଚ୍ଛା। ହଁ ଇଚ୍ଛା, କାହିଁ ସେଇଟା ଇଚ୍ଛା ହେଲା? ଆମର ଇଚ୍ଛା ଯିବାକୁ, ତୁମେ କାହିଁ ଯିବାକୁ ଇଚ୍ଛା ହେଉନି? ନା ତୁମ ଜାତିରେ ତୁମ ସେଇଠି ସେଇ ଗ୍ରହ ଅଛି ଯୋଗ, ତୁମେ ଯିବ ନାହିଁ। ଆମର ଅଛି, ଆମେ ଯିବୁ। ଇଏ ଗଲା ହେଉଛି କନ୍ୟା ଲଗ୍ନ। ତୁଳା ଲଗ୍ନରେ ଲଗ୍ନାଧିପତି ଶୁକ୍ର ଯଦି ରହିବେ କନ୍ୟାରେ କିମ୍ବା ଲଗ୍ନରେ ରାହୁ ରହିବେ, ସପ୍ତମରେ ରବି ରହିବେ, ବୃଷରେ ଅଷ୍ଟମରେ ମଙ୍ଗଳ ରହିବେ, ପଞ୍ଚମରେ ଶନି ରହିବେ କିମ୍ବା ଚତୁର୍ଥରେ ମଙ୍ଗଳ ରବି ରାହୁ ରହିବେ, ସିଏ ଭାଇଟି ନାସ୍ତିକ। ଭାଇଟି ଆମର କି ଭଉଣୀଟିଏ ସେ ନାସ୍ତିକ। ସେ କ'ଣ କରିବ? ସାଡ଼ୁ ହେଇଛି, ସେ କନେକ୍ସନ୍ ସାଡ଼ୁ ହେଇଛି, ଆମେ କରିନେ। ଦେଖିବାକୁ ପଡ଼ିବ ଜାତକ। ଏଇଭଳିଆ ସ୍ଥିତି ଥିବ, ତା ଟିକେ ନାସ୍ତିକ ମନୋଭାବ ଆସିବ, ସେ କୌଣସି ନୀତି ନିୟମ ମାନଇ ନାହିଁ। ଦେଖିବା ବର୍ତ୍ତମାନ ବିଛା ଲଗ୍ନ। ବିଛା ଲଗ୍ନରେ ଲଗ୍ନରେ ଯଦି ରାହୁ ଥିବେ, ସପ୍ତମରେ କେତୁ ଥିବେ, ଅଷ୍ଟମରେ ମଙ୍ଗଳ ଥିବେ କିମ୍ବା ଲଗ୍ନାଧିପତି ମଙ୍ଗଳ କର୍କଟରେ ନିଚା ଥିବେ କିମ୍ବା ମକରରେ ରବି ରାହୁ ଥିବେ କିମ୍ବା ପଞ୍ଚମରେ ଶନି ଥିବେ ବୃହସ୍ପତିଙ୍କ କ୍ଷେତ୍ରରେ, ସେ ଭାଇ ବା ସେ ଭଉଣୀଟି ନାସ୍ତିକ ହୁଏ। ସେ ନୀତି ନିୟମ ମାନଇ ନାହିଁ। ସେ କହିବ ମୁଁ ମାନିବିନି। ତା ମନକୁ ତାର ଏଇଆ ଯୋଗ ଅଛି ବୋଲି ସେ ମାନୁନାହିଁ। ଆଉ ଆଉ ଗୋଟେ ଭାଇ, ତାର ସାନ ଭାଇ, ସେ କାହିଁ ମାନୁଛି? ସେ କାହିଁ ମାନୁନି? ମୋ ଇଚ୍ଛା। ଇଚ୍ଛା କେମିତି? ନା ଏଇ ଗ୍ରହର ଇଚ୍ଛାରେ ମଣିଷ ଗ୍ରହାଧୀନ ଜଗତ ସର୍ବ। ତେଣୁକରି ବିଛା ଲଗ୍ନ ଗଲା। ଦେଖିବା ଧନୁ ଲଗ୍ନ। ଧନୁ ଲଗ୍ନର ଯଦି ଜାତକରେ ଲଗ୍ନରେ ରାହୁ ଥିବ କିମ୍ବା ସପ୍ତମରେ କେତୁ ଥିବ କିମ୍ବା ଲଗ୍ନାଧିପତି ବୃହସ୍ପତି ମକରରେ ବୃହସ୍ପତି ରବି ରାହୁ ଥିବେ କିମ୍ବା ଅଷ୍ଟମରେ ଥିବେ ମଙ୍ଗଳ, ତାହେଲେ ସେ ଭାଇ ବା ସେ ଭଉଣୀଟି ନାସ୍ତିକ ହୁଏ। ତାକୁ ନୀତି ନିୟମ ପସନ୍ଦ ଲାଗଇ ନାହିଁ। ସକାଳୁ ଗାଧା, ମୁଣ୍ଡରେ ଚନ୍ଦନ ମାରେ, ଦିଅଙ୍କୁ ଦର୍ଶନ କର, ତୁଳସୀ ଟିକେ ପା, ବେଲପତ୍ର ଟିକେ ପା, ଅଁଳା ଟିକେ ପା, ନିମାଲ ଟିକେ ପା, ନା ମୁଁ କିଛି ପାଇବିନି, ମୋର କିଛି ଦରକାର ନାହିଁ, ମୁଁ ଗାଧେଇବି, ଖାଇବି, ସ୍କୁଲ ଯିବି। ହଉ ହେଲା, କିଛି ଅସୁବିଧା ନାହିଁ। ସେ ଭାଇଟି ସେଇ କଳାରେ ଜନ୍ମ ହୋଇଛି, ତାକୁ ଆମେ କହିବା ବାହୁଲ୍ୟ। ଯଦି ମକର ଲଗ୍ନ କୌଣସି ଭାଇ ଭଉଣୀଙ୍କର ହେଇଛି, ମକର ଲଗ୍ନରେ ରବି ରାହୁ ଅଛନ୍ତି, ଲଗ୍ନାଧିପତି ଶନି ନିଚସ୍ଥ ଅଛି, ସପ୍ତମରେ କେତୁ ଅଛନ୍ତି, ଅଷ୍ଟମରେ ସିଂହରେ ମଙ୍ଗଳ ଅଛନ୍ତି, ସେ ଭାଇ ବା ସେ ଭଉଣୀଟି ନାସ୍ତିକ ଯୋଗରେ ଜନ୍ମ ହୋଇଥାଏ। ସେ ଆସ୍ତିକ ହୋଇପାରିବ ନାହିଁ। କଳା ଗୋରା ହେବନି, ଛୋଟାର ଭଲ ଗୋଡ଼ ଲାଗିପାରିବନି, ପ୍ଲାଷ୍ଟିକ୍ ଗୋଡ଼ ଲାଗିପାରିବ, ସେ ଗୋଡ଼ ଲାଗିପାରିବନି। ସିଏ ଯେଉଁ ଭଗବାନଙ୍କ ସୃଷ୍ଟି ଯେଉଁ ଜିନିଷ ହେଇଛି ତାକୁ ମଣିଷ କରିପାରିବନି। ହଁ କରୁଛି, ଖୁବ କରୁଛି, ମଣିଷ ଖୁବ କରୁଛି, ସେଭଳି କରିପାରିବନି। ସେଇଟା କହିଲେ ହେବନି, ସେ କଥା ନୁହଁ ଠିକ୍। ବର୍ତ୍ତମାନ ଦେଖିବା ଆମେ କୁମ୍ଭ ରାଶି, କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନରେ ଯଦି ରାହୁ ରହିଲେ, ସପ୍ତମରେ କେତୁ ରହିଲେ, ଅଷ୍ଟମରେ ମଙ୍ଗଳ ରହିଲେ, ଲଗ୍ନାଧିପତି ହେଲେ ଶନି, ସେ ଯଦି ତୃତୀୟରେ ନିଚ ରହିଲେ ମେଷରେ, ସେ ଭାଇ ବା ସେ ଭଉଣୀଟି ନାସ୍ତିକ ଯୋଗରେ ଜନ୍ମ ହୋଇଥାଏ। ନାସ୍ତିକ ଯୋଗ, ଆସ୍ତିକ ଯୋଗ, ସନ୍ନ୍ୟାସ ଯୋଗ, ସବୁ ବିଭିନ୍ନ ପ୍ରକାର ଯୋଗ ସବୁ ଜାତକରେ ଅଛି। ବହୁତ ଯୋଗ ଭରପୁର ଅଛି, ଭରପୁର ଯୋଗ, ତାକୁ ବିଚାର କରିବାକୁ ଚୋପା ଛାଡ଼ିଯିବ। ବହୁତ ପ୍ରକାର ଅଛି ସବୁ। ମୀନ ଲଗ୍ନ ଦେଖିବା। ମୀନ ଲଗ୍ନରେ ଯଦି ରାହୁ ଥିବେ, ସପ୍ତମରେ କେତୁ ଥିବେ, ପଞ୍ଚମରେ ଶନି ଥିବେ କିମ୍ବା ଆମର ଏକାଦଶରେ ଥିବେ ବୃହସ୍ପତି ମଙ୍ଗଳ ରାହୁ ଥିବେ, ଲଗ୍ନାଧିପତି ନିଚ ଥିବେ ମଙ୍ଗଳ ରବି ରାହୁ ସହିତ, ତାହେଲେ ସେ ଭାଇ ବା ସେ ଭଉଣୀଟି ନିଶ୍ଚୟ ନାସ୍ତିକ ଯୋଗ ଜନ୍ମ ହୋଇଥାଏ। ତିଳାଦେ ବାଉଳା ନାହିଁ। ଯଦି କୌଣସି ଭାଇ ଭଉଣୀଙ୍କର ଏ ଯୋଗ ଥାଏ, ସେମାନେ ବି ପ୍ରତିକାର କରିବା ନିଷ୍ଫଳ। କାହିଁକି ନା ଯଦି ଗ୍ରହର ଏଭଳିଆ ସ୍ଥିତି ଥିବ, ସେ ସେଇ ବେଳା ଜନ୍ମ ହୋଇଥିବ, ସେ ସେଇ କାମ କରିବ, ଆମେ ତାକୁ ରୋକିପାରିବା ନାହିଁ। ଗୋଟେ ଗୋଟେ ଲୋକ ଅଛନ୍ତି, ସେ ଯେତେ ଥର ଜେଲ୍ ଗଲେ ବି ସେ ଆସିଲେ ଫେର ଜେଲ୍ ଯାଉଛନ୍ତି। କାହିଁକି? ଥରେ ଗଲେ ଦଣ୍ଡ ପାଇଲେ, ଫେର କାହିଁ ଗଲେ? ସେ ସେଇଥିରେ ଜନ୍ମ, ସେ ସେଇଆ କରିବେ। ସେ ଜମା ଶୁଣିବେନି। ଲୋକ ଅଛନ୍ତି, ସକାଳୁ ଗାଧୋଇ ସାରିଲେ ଟିକେ ଆମର ଜଗନ୍ନାଥ ଦେଶ ବା ଓଡ଼ିଶାର ବା ଯେଉଁ ଜିଲ୍ଲା ହେଉ, ଓଡ଼ିଶାର ଟିକେ ନିର୍ମାଲ୍ୟ ଜଗନ୍ନାଥଙ୍କର ପାଇସାରିଲେ ଟିକେ ଲୋକ ଭାତ ଖାଆନ୍ତି। ଲୋକ ଅଛନ୍ତି, ଆଗ ସକାଳୁ ଟିକେ ଚାହା ଖାଇସାରିଲେ ଗାଧେଇବେ। ହଁ, ହେଉଛି, ହେଉଛି, କିଏ କାହାକୁ ମନା କରିବ? ହେଉଛି, କିଛି କହିବାର ନାହିଁ କାହାକୁ। ଯତ ଧର୍ମ ତତ ଜୟ, ଯିଏ ଯାହା କରିବ ସେ ତା ପାଇବ। ତେଣୁକରି ଆଜି ଆମର ଏ ସପ୍ତାହରେ ଗଲା ଆମର ଆସ୍ତିକ ଯୋଗ, ନାସ୍ତିକ ଯୋଗ। ଫେରେ ଆସନ୍ତା ସପ୍ତାହରେ ଅଲଗା ବିଷୟ ଆଲୋଚନା କରିବା। ହରି ଓଁ ତତ୍ସତ୍।